ପାରାଦୀପ ବନ୍ଦର ନିଷେଧାଞ୍ଚଳ ମଧ୍ୟରେ ଅଘଟଣ, ଡ୍ରେଜିଂ ଜାହାଜରୁ ପଡ଼ି ଜଣେ ମୃତ। ମୃତକ ହେଲେ ୱାଇ ଅଶୋକ, ଘର ଆନ୍ଧ୍ର ବିଶାଖାପାଟନମ୍ ବୋଲି ସୂଚନା ମିଳିଛି। ଘଟଣାର ତଦନ୍ତ କରୁଛି ମେରାଇନ ପୁଲିସ। ସୂଚନା ଅନୁଯାୟୀ ପାରାଦୀପ ନିଷେଧାଞ୍ଚଳ ମଧ୍ୟରେ ଥିବା ବର୍ଥ ମଧ୍ୟରେ ଡ୍ରେଜିଂ କରିବା ପାଇଁ ଉଦ୍ଦିଷ୍ଟ ଜାହାଜରେ ଯାନ୍ତ୍ରିକ ତ୍ରୁଟି ହୋଇଥିବା ବେଳେ ଦୁଇ ଜଣ ଟେକ୍ନିସିଆନ ଆସି ପାଣିରେ ବୁଡ଼ି ଏହାକୁ ମରାମତି କରୁଥିଲେ। କାର୍ଯ୍ୟ କରୁଥିବା ବେଳେ କୌଣସି କାରଣରୁ ୱାଇ ଅଶୋକଙ୍କ ଅଣ୍ଟାରୁ ଦଉଡ଼ିଟି ଖସିଯିବାରୁ ସେ ବୁଡ଼ିଯାଇ ମୃତ୍ୟୁବରଣ କରିଥିଲେ। ଏ ସଂକ୍ରାନ୍ତରେ ଡ୍ରେଜିଂ କର୍ପୋରେସନ ଅଫ୍ ଇଣ୍ଡିଆ ଲିମିଟେଡ୍ ପାଖରୁ ତାଙ୍କ ମୃତ୍ୟୁକୁ ନେଇ ନେହେରୁ ବଙ୍ଗଳା ମେରାଇନ୍ ପୁଲିସରେ ଲିଖିତ ଅଭିଯୋଗ ପରେ ପୁଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି ବୋଲି ଜଣାପଡ଼ିଛି। ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱଜୟ ନ୍ୟୁଜ୍, ଓଡ଼ିଶା।